ନମସ୍କାର ଦର୍ଶକ ବନ୍ଧୁ ଆଜି ଶନିବାର ପୁଣି ଆଜିର ଶନିବାରରେ ମୁଁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଅର୍ଗସ୍ର ଦର୍ଶକମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଆମର ଆମର ଦର୍ଶକମାନଙ୍କୁ ପ୍ରତିଶ୍ରୁତି ଆମେ ସପ୍ତାହରେ ଯାହା କରିଲୁ ସପ୍ତାହ ଶେଷରେ ତା'ର ହିସାବ ଦେବୁ ଆଉ ଆପଣ ଅର୍ଗସ୍ର ଦର୍ଶକ ହିସାବରେ ଆମ କାମର ଆକଳନ କରିବେ ଆପଣଙ୍କୁ ପସନ୍ଦ ହେଲେ ଆମକୁ ପ୍ରଶଂସା କରିବେ ଆପଣଙ୍କୁ ଯଦି ଆମେ ଅପସନ୍ଦ ହେଉ ଯେଉଁ ଯେଉଁ ପ୍ରସଙ୍ଗ ଆମେ ଦେଖାଇଛୁ ଯେଉଁ ଯେଉଁ ଉପାୟରେ ଦେଖାଇଛୁ ଯେଉଁ ଯେଉଁ ପ୍ରସଙ୍ଗକୁ ଯେତିକି ବଡ଼ କରିଛୁ ଏଥିରେ ଆପଣ ଯଦି ସହମତ ଆପଣ ଆପଣଙ୍କର ସମ୍ମତି ଦେବେ ବା ଯଦି ଆପଣ ଚାହୁଁଛନ୍ତି ଆମର ଯେଉଁ ବିଷୟ ଦେଖାଇଛୁ ସେ ବିଷୟରେ ଆପଣ ସନ୍ତୁଷ୍ଟ ନୁହଁନ୍ତି ଆପଣ ପରାମର୍ଶ ଦେଇପାରିବେ ଯଦି ଆପଣଙ୍କୁ ଲାଗୁଛି ଆମେ ଯେଉଁଟା ଦେଖେଇଲୁ ସେଇଟା ଦେଖାଇବା ଉଚିତ ନୁହେଁ ଆପଣ ଚାହିଁଲେ ଆମକୁ ଖୋଲା ଖୋଲି ସମାଲୋଚନା କରିପାରିବେ ସପ୍ତାହକର ହିସାବ ନେଇକି ପ୍ରତି ଶନିବାର ମୁଁ ଆସୁଛି ଆପଣଙ୍କୁ ଆକଳନ କରିବାର ପୁରା ଅଧିକାର ଅଛି ଆଉ ମୁଁ ମୋର ବନ୍ଧୁମାନଙ୍କୁ କହିଛି जो माने फोन रे आसीबे जो माने वीडियो कॉन्फ्रेंसिंग रे आसीबे बा जो माने फेसबुक रो कमेंट रे आसीबे से माने जहा कहिबा को चाहिबे से को बिना रोक रे से माने जहा चाहिबे से को पूरा स्वाधीनतार सहित तो कहिबे एथि पई दर्शक बंधु आमे जगुआली मीडिया नुहे संपादक कौन चाहिला କାମ କରୁଥିବା ଲୋକମାନେ କ'ଣ ଚାହିଁଲେ ସେଇଟା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ ଗୁରୁତ୍ୱପୂର୍ଣ୍ଣ ସାଢ଼େ ଚାରି କୋଟି ଓଡ଼ିଶାବାସୀଙ୍କୁ ମିରର୍ ଭାବରେ ଦେଖାଇବା ଇଏ ହେଉଛି ଗଣମାଧ୍ୟମର କାମ ଗତ ସପ୍ତାହରେ ଓଡ଼ିଶାରେ ଯାହା ଘଟଣା ଦୁର୍ଘଟଣା ଘଟିଛି ଆମେ ସମାଜର ଆଇନା ଭାବରେ ପ୍ରତିଛବିକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ ମୁଁ ମୋର ବନ୍ଧୁମାନଙ୍କୁ କହିଛି ମୁଁ ତ ସପ୍ତାହକର ହିସାବ ଦେବି ଯଦି କିଏ ଫୋନ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆସୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ବ୍ୟବସ୍ଥା କରିବେ ନିଶ୍ଚିତ ଭାବରେ ମୁଁ ଏ ଘଣ୍ଟେ ଭିତରେ କ'ଣ କରିଛି ତା'ର ହିସାବ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରଖିବି ହଁ ବାସୁଦେବପୁରରୁ ସରୋଜ ପଣିଗ୍ରାହୀ ଏ ବାବୁ ଅଛନ୍ତି ସରୋଜ ବାବୁ କୁହନ୍ତୁ ଆଜ୍ଞା ନମସ୍କାର नमस्कार सर बहुत बहुत धन्यवाद सर्वप्रथम तो अर्गस न्यूज को बहुत बहुत धन्यवाद देवी एथ की सर्वप्रथमे न्यूज एमि एक च्याने गतेसन रगस न्यूज खालि न्युज गरी ता माध्यम कसरी गोटे मनोरंजन कार्यक्रम तासहित ओटिभि र गोटे प्रोग्राम हौज ए नन्दी घोष गुल बाम्फ हौभरि कार्यक्रम कले आउने यहाँ आशा

ବ୍ୟବସ୍ଥା କରିଛୁ ସିଧା ଆପଣଙ୍କ ଖବରକୁ ଦେଖେଇଲୁ ଆପଣ ଯେମିତି କହିଲେ ଲାଗୁଛି ଗରିବ ଲୋକଙ୍କର ପ୍ରତିନିଧି ଅର୍ଗସ ହେଇଛି ଯଦି ସାରା ଭାରତରେ ପୂର୍ବ ଭାରତ ଗରିବ ଆଉ ପୂର୍ବ ଭାରତରେ ଓଡ଼ିଶା ଗରିବ ଓଡ଼ିଶାର ଗଣମାଧ୍ୟମ ଗରିବମାନଙ୍କର ପ୍ରତିନିଧି ହେବନି ତ କାହାର ପ୍ରତିନିଧି ହେବ ବୋଧହୁଏ ଆମର ଯେଉଁଟା ଦାୟିତ୍ୱ ଆମେ ପାଳନ କରିବା ପାଇଁ ସଫଳ ହେଇଛୁ ଆପଣ ଆମକୁ ସମ୍ମତି ଦେଉଛନ୍ତି ଆଉ ଯେଉଁ କଥା କହିଲେ নিশ্চিত ভাবে আমি অনেক প্রোগ্রাম রোজনা তু অর্গস যজিটাল ভাব আগামী কেতে মাছ ভিতরে ইয়ে সাটেলাইট্র রূপ নেব স্যাটেলাইট হওয়া পূর্বর আপনার আপনার মনপসন্দর বিভিন্ন কার্যক্রম ধরিক আসব কিন্তু আমচেষ্টা কার্যক্রম কি আম ଜନପ୍ରିୟତା ହାସଲ କରିବା ଇଏ ଆମର ପ୍ରାଥମିକତା ନୁହେଁ ସେ ଆମ ଅଙ୍ଗ ହେଇକି ରହିବ କାର୍ଯ୍ୟକ୍ରମ ମନୋରଞ୍ଜନ ଧର୍ମୀ ଇଏ ତ ହେବ କିନ୍ତୁ ଆମର ପ୍ରାଥମିକତା ଆମେ ଓଡ଼ିଶାର ପୁରପଲ୍ଲୀରେ ଯେଉଁ ସାଧାରଣ ଗରିବ ଲୋକ ରହୁଛି ଯାହାକୁ ଜଗୁଆଳି ମିଡ଼ିଆମାନେ ଦେଖଉ ନାହାନ୍ତି ସେମାନଙ୍କର ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଉଠାଇବା ଇଏ ଆମର ଦାୟିତ୍ୱ ଯେଉଁ ବନ୍ଧୁ ବିଷୟ କହିଲେ ଆମେ ମୁଁ ଆଜି ଆତ୍ମସନ୍ତୋଷର ସହିତ କହୁଛି ସାଢ଼େ ଚାରି ମାସରୁ ଅଧିକା ସମୟ ହେଲା ନୟାଗଡ଼ର ପରିର ଅପହରଣ ହତ୍ୟା ଠାରୁ ପରିର ବାପା ମା' ଆତ୍ମାହୁତି ପର୍ଯ୍ୟନ୍ତ ମୁଁ ତ ଖୋଲାଖୋଲି କହିପାରିବି ଓଡ଼ିଶାର କେଉଁ ବି ଗଣମାଧ୍ୟମ ଦେଖାଇବା ପାଇଁ ଉଚିତ ମନେ କରିନଥିଲା ପରି ମରିଯାଇଥିଲା ହତ୍ୟା ଖବର ଆସିଥିଲା ଗଣମାଧ୍ୟମମାନେ ଦେଖାଇଥିଲେ ପରିର ବାପା ମା ଆତ୍ମାହୁତି କରିବା ପାଇଁ ଉଦ୍ୟମ କଲେ ତାପରେ ଗଣମାଧ୍ୟମମାନେ ଦେଖାଇଲେ ଆମେ ସେମିତିଆ ଗଣମାଧ୍ୟମ ନୁହେଁ ଘଟଣା ଦୁର୍ଘଟଣା ଭିତରେ ସୀମିତ ରହିବା ଗଣମାଧ୍ୟମ ଆମେ ହେଉଛୁ ଏମିତିଆ ଗଣମାଧ୍ୟମ ସାଧାରଣ ଓଡ଼ିଆ ଲୋକର ଦୁଃଖ ସୁଖ ସହିତ ପ୍ରତିଦିନ ସାମିଲ ହେବାର ଗଣମାଧ୍ୟମ ଇଏ ପ୍ରତିବଦ୍ଧତା ସହିତ ଗତ ସାଢ଼େ ଚାରି ମାସରେ ଏମିତି ସପ୍ତାହ ନାହିଁ ଯେଉଁଦିନ ଆମେ ପରିର ପରିବାରର ବିଷୟ ଚିନ୍ତା କରିନୁ ପରିର ବାପା ମାଆ ତା'ର ପରିକୁ ନ୍ୟାୟ ଇନଭେଷ୍ଟିଗେସନ୍ ତଦନ୍ତକୁ ଚାପିବାର ଉଦ୍ୟମ ଆକୁ ଆମେ ପ୍ରସଙ୍ଗ କରିନୁ ପ୍ରିୟ ଦର୍ଶକ ବନ୍ଧୁ ଆମେ କେବଳ জনপ্রিয়তা হাসল কার্যক্রম দেখেই কি আমার টিআরপি বড়ে বা গণমাধ্যম নহে আমি সাধারণ ওড়িয়া লোক সহিত দিন রাতে চব্বিশ ঘণ্টা ঠিয়া হওয়া গণমাধ্যমর প্রতিশ্রুতি সহিত আমি আপনার সাগে অছু নিশ্চিত ভাবে আপনার গ্রহণ করুচু নিশ্চিত আগামী দিনের সেই অনুসারে কাম করব

କେହି କାହାର ଜୀବନକୁ ନେଇପାରିବେ ନାହିଁ ହଁ ଆପଣ ଯଦି କ'ଣ ଦୋଷ କରିଛନ୍ତି ଯଦି କିଏ ଅଭିଯୋଗ କରେ ତଦନ୍ତ ଆଉ ବିଚାର ପ୍ରକ୍ରିୟା ପରେ ହୁଏତ ଦଣ୍ଡ ମିଳିପାରେ କିନ୍ତୁ ଆପଣ ଯେଉଁ କଥା ଉଠାଉଛନ୍ତି ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗକୁ ଉଠାଇଲେ ଆପଣ ଏଫ୍ଆଇଆର୍ ଦେଇଛନ୍ତି କହୁଛନ୍ତି ଆପଣଙ୍କୁ ଛକରେ ବାଡ଼ିଆ ପିଟା ହେଲା ବୋଲି କହୁଛନ୍ତି ଆପଣ ତଥ୍ୟ ପ୍ରମାଣ ଏକାଠି କରନ୍ତୁ ଆମ ପ୍ରତିନିଧି ଆପଣଙ୍କୁ ସାକ୍ଷାତ କରିବେ ଆପଣଙ୍କ ପ୍ରସଙ୍ଗକୁ ଆମେ ଦେଖାଇବୁ ଯେଉଁମାନେ ଆପଣଙ୍କୁ ପିଟିଛନ୍ତି ସେମାନେ କିଏ ତାଙ୍କର ବି ମତନୁ କାହିଁକି ପିଟିଲେ ଗଣତନ୍ତ୍ରରେ ଆମର କାମ ହେଉଛି ସବୁ ପକ୍ଷକୁ ଦେଖାଇବା ଯଦି କିଏ କା ପ୍ରତି ଅନ୍ୟାୟ ଅତ୍ୟାଚାର କରେ ଆମେ ଗଣତନ୍ତ୍ରର ବଡ଼ଦାଣ୍ଡରେ ଆପଣଙ୍କ କଥାକୁ ବଡ଼ ପାଟିରେ ଉଠାଇବା ଆମର ଦାୟିତ୍ୱ ଆମର ପାର୍ଟି ଏତିକି ବଡ଼ ଇଏ ଶବ୍ଦ ପ୍ରଶାସନ ଆଉ ସରକାର ଲୋକ ଥିବା ଲୋକମାନେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଯଥେଷ୍ଟ ମୁଁ ପ୍ରତିଶ୍ରୁତି ଦେଉଛି ପ୍ରସନ୍ନ ବାବୁ ଆପଣ ଆମ ଫୋରମ୍ରେ ଆସିଲେ ଆପଣଙ୍କ ସମସ୍ୟା କଥା କହିଲେ ଆପଣଙ୍କ ସମସ୍ୟା କ'ଣ ଅଛି ଆପଣଙ୍କ ମତ ନେବୁ ଆପଣଙ୍କର ଯିଏ ପ୍ରତିପକ୍ଷ ଅଛି ସେଥିରେ ସେମାନଙ୍କର ସଫେଇ ଦେବା ପାଇଁ ସୁଯୋଗ ମଧ୍ୟ ଦେବୁ ଆପଣଙ୍କ ପ୍ରସଙ୍ଗକୁ ଉଠାଇବୁ ଆମେ ନିଶ୍ଚିତ ଆମର ବଡ଼ ପାର୍ଟି ଗଣତନ୍ତ୍ରର ବଡ଼ ଦାଣ୍ଡରେ ପ୍ରଶାସନ ଆଉ ସରକାର ପାଖରେ ପହଞ୍ଚିବ ହଁ ସେମାନେ କ'ଣ କରିବେ ନ କରିବେ ପରର୍ କଥା କିନ୍ତୁ ଶବ୍ଦ ତ ତାଙ୍କ କାନରେ ଆମେ ପହଞ୍ଚାଇ ଦେବୁ ଇଏ ପ୍ରତିଶ୍ରୁତି ମୁଁ ଦେଉଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ପ୍ରତିନିଧି ଆପଣଙ୍କ ସହିତ ଆସନ୍ତାକାଲି ଯୋଗାଯୋଗ କରିବେ

जोटा रे आपम सरकार जहां दुख दुख को नारण कर मुरारी प्रसाद हेल्थ मिनिस्टर थे बेलपहाड़ हस्पिटल आसिक बेलपहाड़ रेड रही भित्ति प्रसर उदघाटन करसपिटल बर्तमान ना बेड कौन सिंगल बेड ना बहुत संघर्ष कलु गुजारंग स्ट्राइक कर बेलपहाड़ नागरिक मंच दु जन आम स्ट्राइक गए हंगस्ट्राइक को पचास बेड र हस्पिटल हॉस्पिटल कि हस्पिटल दावी पूरण हाई पार्लानी चौबीस जानवरी दुहजार उन्नीस मान्य मुख्यमंत्री সেই দিন আরwidetildeলে আমার সময়রে আমাৰ বর্তমানৰ স্বাস্থ্যমন্ত্ৰী নবদাস বিজু জনতা দলৰ যোগ দেছিলে সেই সময়ৰে পাব্লিক এড্ৰেছৰ পাব্লিক মিটিং মাননীয় মুখ্যমন্ত্রীতি মন্ত্রী প্ৰতিশুতি দিছিলে যে বেলপাহাৰৰ বহুত শীঘ্ৰে 50 বেডৰ হস্পিটেল নিৰ্মাণ হ'ব কিন্তু আজি মুখ্যমন্ত্ৰীৰো কি কথা ৰহিলানি আমি ভাবুতু এ অৰীছাৰে স্বাস্থ্যমন্ত্ৰী মুখ্যমন্ত্ৰীক ক'ইলা কহিলা আৰু কি কৰিব যে বেলপাহাৰৰ হস্পিটেলৰ সমস্যা সমাধান প্ৰচণ্ড বাবু প্ৰচণ্ড বাবু আমি ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରସଙ୍ଗ କହିଲେ ପ୍ରଚଣ୍ଡ ବାବୁ ଆମେ ନିଶ୍ଚିତ ଭାବରେ ଏହାକୁ ଦେଖାଇବୁ ଗୋଟିଏ କଥା ମୁଁ କହୁଛି ଆପଣଙ୍କ ଅଞ୍ଚଳରୁ ଆମେ ଗୋଟେ କାର୍ଯ୍ୟକ୍ରମର ଆରମ୍ଭ କରିବୁ ଆମ କାର୍ଯ୍ୟକ୍ରମର ନାଁ ହେଲା ଜବାବ ମାଗୁଛି ଓଡ଼ିଶା ଯେଉଁ କଥା ଓଡ଼ିଶାର ସରକାରରେ ପ୍ରଶାସନରେ ଶୀର୍ଷରେ ଥିବା ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ସେ ପ୍ରତିଶ୍ରୁତି ପାଳନ ହେଉନି ସେଥିପାଇଁ ଆମର କାର୍ଯ୍ୟକ୍ରମର ନାଁ ହେଲା ଜବାବ ମାଗୁଛି ଓଡ଼ିଶା ଆମେ ଅର୍ଗସ୍ ଆପଣଙ୍କର ଜବାବ ମାଗିବା ପ୍ରକ୍ରିୟାକୁ ଯଦି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଆଉ ଇନ୍ସିଡେଣ୍ଟଲି ସେହି ଅଞ୍ଚଳ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅଞ୍ଚଳ ନିଶ୍ଚିତ ଭାବରେ ପ୍ରଚଣ୍ଡ ବାବୁ ଆପଣଙ୍କର ଏ ସରକାରୀ ବ୍ୟବସ୍ଥାକୁ ଜବାବ ମାଗିବାର ଅଧିକାର ଆପଣଙ୍କର ଅଛି आपण्को जवाब अर्गस अंग अङ्ग हे आउँको अञ्चलु आमे जवाब मगु जवाब मगु बेलपाक्रम गरु एपण् जो लोक मैले अहिले ताठी गरु समस्ते मिसिक ओडा को जो जवाब मगि ए जवाब मगि कर्मध्य अर्गस चेष्टा चेष्टाक कारण अर्गस साधारण लोकको स्वर हामी पसंद करे आप फोरम आसले ए प्रसंग उत्थापन कले निश्चित भावना अबर जवाब मगुची ओडा आपणको पाख्या पहुँच ढेङ्कनालु त्रिनाथ महान्त अहिले त्रिनाथ बाबू बाबु कमस्कार नमस्कार त्रिनाथ बाबू

হ্যাঁ স্যার জায়গা তো আছে কিন্তু যেতে মানে মানে ভিডিও কো জানিলা পরে ভি ঘর খন্ডে আজি পর্যন্ত আউ মিলি পালা মা থিলে যেতে বলে সেতে বলে যা যৌ ঘর আছে সেই গুটে ঘরে হি আমি সেই ঘরে গুটে ধার উদ্ধার করি কি ছোট দোকান তে মু লকডাউন সময় রে মাগনি মু ছোট দোকান তে দেইছি নিজ ঘর বড় রে নিজে ছিড়া আবি বলি সেই দোকান উডে ছোট দোকান তে দেইছি আউ এমিতি আগে ଲୋକଙ୍କ ଦ୍ୱାରା କରିକି ଯାହା ତ୍ରିନାଥ ତ୍ରିନାଥ ବାବୁ ଆପଣ ଢେଙ୍କାନାଳର କଙ୍କଡ଼ାହାଡ଼ ଅଞ୍ଚଳରୁ କହୁଛନ୍ତି ମୁଁ ପ୍ରତିଶ୍ରୁତି ଦେଉଛି ଆପଣଙ୍କୁ ଆପଣ ଯେଉଁ ଅପେକ୍ଷାରେ ଯେଉଁ ଆଶାରେ ଆମ ମାଧ୍ୟମରେ ଆପଣ ପ୍ରଶାସନକୁ ସରକାରକୁ ଜଣେଇବା ପାଇଁ ଚାହିଁଛନ୍ତି ତ୍ରିନାଥ ବାବୁ ଭାରତ ସରକାର ଆଉ ଓଡ଼ିଶା ସରକାର ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସରକାର सरकार अच्छे से मैंने प्रतिश्रुति सुधा, एमती किए लोक रही मुंडो मुंड पक्का घर रही इे ओडार बर्तमान जो सरकार अच्छी तार प्रतिश्रुति रे जो सरकार अच्छा प्रतिश्रुति हो दिहार बैश मसीहा सुधा एमती किए लोक रही जहाँ आमे मु जड़े राजनीतिर छात्र मु गांधी को पढ़ी मु गोपबंधु पढ़ी मु पंडित दीनदयाल उपाध्याय को पढ़ी प्रथमे कहा को क्याचवा दरकार जो कथा गांधी आ दीनदयाल उपाध्याय को पहुँचवा दरकार जी विकाश सीढ़ीर शेष पहाचर लोक विकास सीढ़ीर शेष पहाचर लोक किए जड़े दिव्यांग व्यक्ति जार कई सहारा नहीं

ବହୁତ ପକ୍କା ଘର ବାଣ୍ଟିଥିବେ ପକ୍କା ଘର ବାଣ୍ଟିଲା ବେଳେ ତ୍ରିନାଥ ବାବୁଙ୍କଠୁ ବହୁତ ଭଲ ଅବସ୍ଥାରେ ଲୋକମାନଙ୍କୁ ବାଣ୍ଟିଛନ୍ତି ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରତିପତ୍ତିଶାଳୀ ଲୋକମାନଙ୍କୁ ପକ୍କା ଘର ବଣ୍ଟାଯାଇଥିବା କାରଣରୁ ତଦନ୍ତ ହେଉଛି ଏ ତ୍ରିନାଥ ବାବୁଙ୍କୁ ଶୀଘ୍ର ଘର ପହଞ୍ଚାଇ ଦିଅନ୍ତୁ ଆପଣ ପହଞ୍ଚେଇବା ପାଇଁ ବାଧ୍ୟ कारण सरकार को योजना कहूची दिव्यांग लोक को प्रथमै मिलिवो आपण आपण को दलीय लोकमान को देबे दियंतु किंतु त्रिनथ बाबू भोलिया जने दिव्यांग लोक को जदी पहुंचे नहंती ढेंकानाल र कलेक्टर महोदय कंकडा हार्ड महोदय ରାଜ୍ୟରେ ସରକାରରେ ଥିବା ମନ୍ତ୍ରୀ ମହୋଦୟ ପଞ୍ଚାୟତିରାଜ ବିଭାଗର ପଞ୍ଚାୟତିରାଜ ବିଭାଗର ସେକ୍ରେଟେରୀ ମହୋଦୟ ତ୍ରିନାଥ ବାବୁ ଆପଣଙ୍କ ପାଇଁ ଛୋଟ ହୋଇଥାଇ ପାରନ୍ତି କିନ୍ତୁ ଆମେ ଅର୍ଗଜ ପାଇଁ ବିକାଶ ଶିଢ଼ିର ଶେଷଧାଡ଼ିର ମଣିଷ ଆମର ପ୍ରାଥମିକତା ଆମେ ତ୍ରିନାଥ ବାବୁଙ୍କ ଘର ପାଖରେ ଠିଆ ହେବୁ ଆମର ପ୍ରତିନିଧିମାନେ ବିଭିନ୍ନ ଜାଗାରେ ଆପଣମାନଙ୍କର ଜବାବ ମାଗିବା ପାଇଁ ଠିଆ ହେବେ ସପ୍ତାହେ ସରିବା ଆଗରୁ ତ୍ରିନାଥ ବାବୁଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ହେଉ ବିଜୁ ପକ୍କା ଘର ହେଉ ଯେଉଁ ଯୋଜନାରେ ପକ୍କା ଘର ପହଞ୍ଚିପାରିବ ତାକୁ ପହଞ୍ଚାଇ ଦିଅନ୍ତୁ ଇଏ ଅନୁରୋଧ କରୁଛି କାରଣ ତ୍ରିନାଥ ବାବୁ ଆମ ଫୋରମ୍ରେ ଆସିକି ତାଙ୍କର କୋହଭରା ଦୁଃଖ କହିଛନ୍ତି ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ତାଙ୍କର ସ୍ୱରକୁ ତାଙ୍କର ଦୁଃଖକୁ ତାଙ୍କର କୋହକୁ ପ୍ରଶାସନ ଆଉ ସରକାର ପାଖରେ ପହଞ୍ଚାଇବା ମାନ୍ୟବର କଲେକ୍ଟର ମହୋଦୟ କାଳ ବିଳମ୍ବ କରିବେ ନାହିଁ ଯଦି କରିବେ ଆପଣ ଆପଣ ଯେଉଁ ଦରମା ନେଉଛନ୍ତି ଯେଉଁ ଖଟିଖିଆ ଓଡ଼ିଆ ଲୋକର ଟିକସ ପଇସାରୁ ତାକୁ ଅପମାନିତ କରୁଛନ୍ତି ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ହେବ ତ୍ରିନାଥ ବାବୁଙ୍କର ସ୍ୱରକୁ ଆପଣଙ୍କ ପର୍ଯ୍ୟନ୍ତ ବଡ଼ ପାଟିରେ ପହଞ୍ଚେଇବା ଆପଣ

কোনো আৱেষ কৰি অৰ্গজ চেনেল আমাৰ জানিছিল যেতিকে অৰ্গজ চেনেল কোনো চৰকাৰ কি কোন দলৰ সপক্ষৰে কেনে কহেনা অৰ্গজ চেনেল সৰ্বদা পক্ষ ভাৱে ন্যায় কৰে গণতন্ত্ৰ ৰ বৰদাণ্ডৰে

চোচাইটিৰে যোন বিষয় হ'ল তাক উপস্থাপিত কৰিব প্ৰিয় দৰ্শক বন্ধু পৰী মামলাৰে পৰীৰ বা গোটেই গৰীব অট' ড্ৰাইভৰ বুলি তাক কণ ব্যৱস্থা গৈঠা মাৰিকি বাহাৰ কৰি দব নয়াগৰ এছ পি নয়াগৰ কলেক্টৰ তদন্ত প্ৰক্ৰিয়া ପରୀର ପରିବାରକୁ କେମିତି ନ୍ୟାୟ ନ ମିଳିବ ତା'ର ଷଡ଼ଯନ୍ତ୍ର କରିଛନ୍ତି ତା'ର ପ୍ରମାଣ ଆମେ ଉପସ୍ଥାପିତ କରିଛୁ ଆମ ଚ୍ୟାନେଲରେ ପ୍ରଥମେ ଏ ପ୍ରସଙ୍ଗକୁ ଦେଖାଇଛୁ ପରିର ବାପା ମା' ଯଦି କହୁଛନ୍ତି କିଏ ବାବୁଲି ନାୟକ ଅଙ୍ଗ ତସ୍କରି କରୁଛି ଆଖି ତାଡ଼ି ନେଉଛି କିଡ଼ନୀ ବିକ୍ରି କରୁଛି ଏଥିରୁ ଲାଭବାନ ହେଉଛି ଇଏ ଆମେ କହୁନୁ ইয়ে বাপা আও মা কুমার পরির বাপা মা বড় বাপা বড় মা লাই ডিটেক্টর টেস্ট করা যাচ্ছি যে লোক নারে অভিযোগ আনুঁচ বাবুলি নায়ক সে বাবুলি নায়ক তদন্ত পরিসরভুক্ত এবে হোছি এবে কথা সাড়ে চারি মাছ ভিতরে হয়ে ন বাবুলি নায়ক অডিও আমি প্রথমে চলাইলু ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ କଥା ହେବାର ମନ୍ତ୍ରୀ ଅରୁଣ ସାହୁ ଯିଏ ଆନ୍ଦୋଳନ କରୁଛି ସ୍ଥାନୀୟ ସରପଞ୍ଚ ତାକୁ ଧମକ ଦେଉଥିଲେ ଆନ୍ଦୋଳନ ବନ୍ଦ କରିବା ପାଇଁ ଆଉ ତାକୁ କହୁଥିଲେ ବାବୁଲି ନାୟକ ନାଁରେ ଯେଉଁ ଦୋଷ ଦେଉଛ ସେଦିନ ପରା ସିଏ ଭୁବନେଶ୍ୱରରେ ଥିଲା ମୋ ଘରେ ଥିଲା ଇଏ ପ୍ରସଙ୍ଗକୁ ଆମେ ଉଠାଇଛୁ କିନ୍ତୁ ଆହୁରି ବଡ଼ ପ୍ରସଙ୍ଗ ଆ ସହିତ ଜଡ଼ିତ ଅଛି ତୁମ୍ବି ତୋଫାନ ପରେ ଏସ୍ଆଇଟି ତିଆରି ହୋଇଛି ଆଇ ପି ଏସ୍ ଅଫିସର ମିଷ୍ଟର ବୋଥ୍ରା तदंत करूछन्ती। सरकार सर कोर्ट मनिटर्ड एसआइटी आमे कति पर्यन्त ये कोर्ट मनिटर्ड एसआइटि नुहेँ इ क्याप्टेन दिव्य शङ्कर मिश्र मनिटर्ड एसआइटि कारण के जज एपर्न्त सरकार प्रकाश गरि नाँति जज ये इए बोथ्राको तदन्तको मनिटर कोर्ट मनिटर्ड नुहेँ एउटा प्रभावशाली लोक सम्पृक्त अदि अरुण साहू ना आसु जि अरुण साहू बाबुली नायक को सुरक्षित रकिपो कथाबर्ता हेर्छ अडियो भाइराल हौ चाहिँ अरुण साहू पार्टी खोलु खोलुँ जो अडियो कथा कुरा तर ना नै ये अडियो एसआइटी तदन्त परिसरभुक्त कला ଆଉ ଏଇ ଯେଉଁ ଅଡ଼ିଓ ଆଧାରରେ ଯେଉଁ ମନ୍ତ୍ରୀ ଅରୁଣ ସାହୁ ଅଛନ୍ତି ତାଙ୍କୁ ପଚରା ଉଚରା କଲା ନା ନାହିଁ ଇଏ ଅଡ଼ିଓକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇ ତାକୁ ଟେଷ୍ଟ କରାଗଲା ନା ନାହିଁ ଇଏ ସବୁ ପ୍ରମାଣିତ କରୁଛି କେଉଁଠି ନା କେଉଁଠି ଯିଏ କ୍ଷମତାରେ ଅଛନ୍ତି ଗୋଟିଏ ଅଟୋ ଡ୍ରାଇଭରର ଝିଅକୁ ନ୍ୟାୟ ଦେବା ବଦଳରେ ତା ବାପା ମା'ର ଇମୋସନ୍କୁ କାନ୍ଦକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଜଣ ପରିର ବାରଦିନ ହେଇଥିଲା ହିନ୍ଦୁ ରୀତିନୀତିରେ ଯେଉଁଦିନ ପୂଜାପାଠ କରାଯାଏ ମୁକ୍ତି ପାଇଁ ସେଇଦିନ ନୟାଗଡ଼ର ନିର୍ଦ୍ଦୟ ପୋଲିସ ପରିର ବାପା ମାଆକୁ ରାତି ବାରଟା ପର୍ଯ୍ୟନ୍ତ ଆଣିକି ଥାନାରେ ବସେଇଥିଲା ଆଉ ପରୀର ମାଆ କୋହଭରା ଭାଷାରେ କହୁଛି ରାତି ବାରଟା ପରେ ଛାଡ଼ିବା ପରେ ମୁଁ ଯେମିତି ଆମ ବାରିପଟେ ଯାଇକି ପତରରେ ବାଢ଼ିଦେଲି ସେତେବେଳେ ରାତି ବାରବେଳେ କୁକୁର ଗୋଟେ ଦୌଡ଼ିକି ଆସି ଖାଇଗଲା ଆଉ ଖାଇଲା ଆଉ ଯେମିତି ଆମକୁ ଅନେଇକି ବସିଥିଲା ଇଏ ହିନ୍ଦୁ ରୀତିନୀତିର ବିଶ୍ୱାସ ପ୍ରତ୍ୟୁଷ ଦିବାକର ବାବୁ ଆପଣ ଓଡ଼ିଆ ନୁହନ୍ତି ଆପଣ ଅଣ ଓଡ଼ିଆ ହେଲେ ସେଥିରେ ଆପତ୍ତି ନାହିଁ ଆପଣ ଭାରତୀୟ ଆପଣ ଭାରତୀୟ ସେବାର ଅଧିକାରୀ କିନ୍ତୁ ଯ ଛୁଆ ମରିଛି ତା'ର ବାର ଦିନ ତାକୁ ଆଣି ଥାନାରେ ବସେଇବେ ଆଉ ନିର୍ଯାତନା ଦେବେ ରାତି ବାରଟା ବେଳେ ଛାଡ଼ିବେ ତାଙ୍କ ମନୋବଳକୁ ଭାଙ୍ଗି ଦେଇକି ସେମାନେ କେମିତି ଲଢ଼େଇ କରିପାରିବେନି ତାର ଷଡ଼ଯନ୍ତ୍ର କରିବେ ଏସ୍ଆଇଟି ପ୍ରତ୍ୟୁଷ ଦିବାକରଙ୍କୁ ତଦନ୍ତ ପରିସରଭୁକ୍ତ କରିବ ନା ନାହିଁ ପ୍ରତ୍ୟୁଷ ଦିବାକର କ'ଣ ପାଇଁ ପାଞ୍ଚ ଲକ୍ଷ ଟଙ୍କା ଯାଚାଯାଇଥିବା ଯେଉଁ ଅଭିଯୋଗ ପରିର ବାପା ମାଆ କରୁଛନ୍ତି ପରିର ବାପା ମା' କହୁଛନ୍ତି ତାଙ୍କୁ ପାଞ୍ଚ ଲକ୍ଷ ଟଙ୍କା ପୋଲିସ ଯାଚିଲା ଆଉ କହିଲା ତୋର ପରିର ବଡ଼ ମାଆ ବଡ଼ ବାପାର ନାଁରେ ପାଞ୍ଚ ଲକ୍ଷ ଟଙ୍କା ମିଳିବ ପରିର ଷ୍ଟାଚ୍ୟୁ ହେବ ପରି ନାଁରେ ପ୍ରାଇଜ୍ ଦିଆଯିବ ଇଏ କେଉଁ ପ୍ରକାର ନ୍ୟାୟ ଏ କଥା ଏବେ ତ ଆଉ ନୟାଗଡ଼ର ଏସ୍ ପି ପ୍ରତ୍ୟୁଷ ଦିବାକରଙ୍କଠୁ ଅପେକ୍ଷା ନାହିଁ ପ୍ରତ୍ୟୁଷ ଦିବାକର କେବେ ଅଭିଯୁକ୍ତ ହେବେ ଯିଏ ଏସ୍ ଆଇ ଟିର ତଦନ୍ତ କରୁଛନ୍ତି ମିଷ୍ଟର ବୋଥ୍ରା ଆପଣ ସଚୋଟ ଅଫିସର ହୋଇଥାଇପାରନ୍ତି ଆପଣ ସଚୋଟ ଅଫିସର ବା ସଚୋଟ ଅଫିସର ନୁହେଁ ସିଏ ଅପ୍ରସଙ୍ଗ ପ୍ରସଙ୍ଗ ହେଉଛି ପରୀକୁ ନ୍ୟାୟ ନ ଦେବା ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କୁ ଆପଣ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହାନ୍ତି ଆପଣ ଦୁଇ ସପ୍ତାହ ସମୟ ମାଗିଛନ୍ତି ଆପଣ ଦୁଇ ସପ୍ତାହ ସମୟ ମାଗିପାରନ୍ତି କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ କୋର୍ଟ ମନିଟର୍ ନୁହଁନ୍ତି ଆପଣ ଯାହା କରୁଛନ୍ତି ସେଥିରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ହସ୍ତକ୍ଷେପ ଅଛି ନା ନାହିଁ ଇଏ ନୟାଗଡ଼ବାସୀ ଆଉ ଓଡ଼ିଶାବାସୀ ଜାଣିବେ କେମିତି ଯଦି জজক না আপন কোটি রা সাগে মিশুঁচ কণ তদন্ত করছেন তার হিসাব পাখরে পাখে না প্রভাবিত নুহে বলে কি কো মন অবিশ্বাস এই অীর্ঘ সাড়ে চার মাছ ধরি আপনার বিরাদ্রি রকম মানে আইপিএস তদন্ত কু বাটবণা করে যেপর্যন্ত সে আই পি এস নয়গড় এসপি অপন যদি সে বাটবণা করে দি নিশ্চিত ভাবে আমার নজর এসআইটি উপরে রহব নয়গড়ীরা যে অভিমত অভিমতক আড় পাটি উঠেবু কারণ পরীর পর দেওয়া ଷଡ଼ଯନ୍ତ୍ର ହୋଇଛି ଆଉ ସେ ଷଡ଼ଯନ୍ତ୍ରର ପ୍ରମାଣ ଉପସ୍ଥାପିତ ଅଛି କିନ୍ତୁ ଏସ୍ଆଇଟି ତାକୁ ତଦନ୍ତ ପରିସରଭୁକ୍ତ କଲାଣି ନା ନାହିଁ ତା ଉପରେ ସନ୍ଦେହ ଅଛି ଯଦି ପରୀର ହତ୍ୟା ଅଙ୍ଗ ଚୋରି ଇଏ ପ୍ରସଙ୍ଗ ତାହେଲେ ଯଦି ହାଉସ୍ ଭିତରେ କ୍ୟାପଟେନ୍ ମିଶ୍ର କହିଛନ୍ତି କେମିତି ପରି ମରିଲା ସେଇଟା ପ୍ରମାଣିତ ଆଉ କରିହେବ ନାହିଁ ପରି ସହିତ ଦୁଷ୍କର୍ମ ହୋଇଛି ନା ନାହିଁ ତାକୁ ପ୍ରମାଣିତ କରିହେବ ନାହିଁ କାରଣ ପରିର ଶରୀର ଏତିକି ପଚିସଢ଼ି ନଷ୍ଟ ହୋଇଯାଇଥିଲା ଯେ ଏଗୁଡ଼ା ଆଉ ଆସଟନ କରିବା ସମ୍ଭବ ନୁହେଁ ତେଣୁ ମୋର ଡାଉଟ୍ ପ୍ରତ୍ୟୁଷ ଦିବାକର ବାବୁ ଆପଣ ପ୍ରମାଣକୁ ନଷ୍ଟ ବୋଧେ କରିଦେଇଛନ୍ତି ସାଢ଼େ ଚାରି ବର୍ଷରେ ସାଢ଼େ ଚାରି ମାସରେ ଆଉ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ହାଉସ୍ ଭିତରେ ଲିଖିତ ଭାବରେ ଏ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପିତ କରିଛନ୍ତି ତେଣୁ ମୋର ଡାଉଟ୍ ଅଛି ଯେଉଁଟା ହାଉସ୍ ଭିତରେ କହିସାରିଛନ୍ତି ଗୃହମନ୍ତ୍ରୀ ତାକୁ କଣ୍ଟ୍ରାଡ଼ିକ୍ଟ କରିବା ପାଇଁ ଗୃହ ଭିତରେ ଦିଆଯାଇଥିବା ଷ୍ଟେଟମେଣ୍ଟକୁ କଣ୍ଟ୍ରାଡ଼ିକ୍ଟ କରିବା ପାଇଁ ଏସ୍ଆଇଟି କେତେ ସଫଳ ହେବ ଆଉ ଏ ଏସ୍ଆଇଟିକୁ କେଉଁ ଜଜ୍ ମନିଟର୍ କରିବେ ତାକୁ ଓଡ଼ିଶାବାସୀଙ୍କ ଭଳି ଆମେ ଅର୍ଗସ୍ରେ କାମ କରୁଥିବା ଲୋକ ଆମେ ତ ଖାଲି ସାମ୍ବାଦିକ ନୁହେଁ ଆମେ ସମ୍ବେଦନଶୀଳତା ରଖୁଥିବା ସାଧାରଣ ମଣିଷ ତାକୁ ବି ଆମେ ଅପେକ୍ଷା କରିକି ରହିଛୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମହାଦେବ ବାବୁ ଅଛନ୍ତି ମହାଦେବ ବାବୁ କୁହନ୍ତୁ ସାର୍ ନମସ୍କାର ମହାଦେବ ବାବୁ ସାର୍ ମୁଁ ମୟୂରଭଞ୍ଜ ଜିଲ୍ଲାରୁ କହୁଛି

तो लिखी थी मेन लाइन थी ला सर ओरिजिनल लेटर फॉर सेविंग लाइफ एंड प्रॉपर्टी आ गया तो चिट्ठी रे डिटेल में मेंशन करी थी ली कहीं की घोटू जी तारो माने हमें सेफ्टी एक कौन एक्शन हमें नहीं परिवार अलग ही सर आ गया आ गया मु लिखी चारी का पॉइंट थी ला सेफ्टी रे पहलम तो ला बेपर गाड़ी चलो ना हो रे आ जो

আপন এ দেশর প্রধানমন্ত্রী পাখক চিঠি লিখি আশা করা প্রধানমন্ত্রী এ চিঠি কু আকোলেজমেন্ট নেবে আ উপরে কাজানুষ্ঠান করা কথা তাঁকু পরামর্শ দেবে সহিত স্থানীয় লোক স্তরের বি সচেতনতার এবং অবং সড়ক পরবহন বিভাগ অ ତା'ର ମଧ୍ୟ ଦାୟିତ୍ୱ ଅଛି ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଉଠାଇଲେ ଆମେ ଏଇ ଯେଉଁ ଘାଟି ଯେଉଁ ଜୀବନରେଖା ଅର୍ଥନୀତିର ଆ ବିଷୟରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିକି ଆମେ ଦେଖାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ ଧନ୍ୟବାଦ ଆପଣ ଆମ ଫୋରମ୍କୁ ଆସିଲେ ଆପଣଙ୍କ ସମସ୍ୟା ଉଠାଇଲେ କଣାଶରୁ ଅନ୍ନପୂର୍ଣ୍ଣା ମ୍ୟାଡ଼ାମ୍ ଅଛନ୍ତି ଅନୁପୂର୍ଣ୍ଣା ମ୍ୟାଡ଼ାମ କୁହନ୍ତୁ ହ୍ୟାଲୋ

আমার মহিলা স্বয়ং সহষ্ঠী পঁচিশ লক্ষ টাকা চাষ করা সমস্ত জলে সে বহু বহু ধন্যবাদ দৌছ কারণ না মা মান টা আসছিল এসএজ গ্রুপ ডেভেলপমেন্ট কাম করা তা দিয়া টিচিং করা হয়েছে ଆଉ ମହାସଂଘର ସଭାନେତ୍ରୀ ସମ୍ପାଦିକା ସାହୁ ସଭାନେତ୍ରୀ ସମ୍ପାଦିକା ଖୁଲା ସାମନ୍ତରାୟ ସେ ଟଙ୍କାକୁ ଶିଳିପିଙ୍କ ସାଙ୍ଗରେ ମିଶିକି ଖାଇ ଦେଇଛନ୍ତି ତା ଭିତରେ ମଧ୍ୟ ଆମର ମିଶନ ଚକିରି ଗୋଟେ କୋଡ଼ିମେଟର ଜଣେ ଅଛନ୍ତି ବିଜୟ ଲକ୍ଷ୍ମୀ ନାରାୟଣ ତାକୁ ମଧ୍ୟ ତାଙ୍କ ତାଙ୍କ ଶରୀରରେ ଜଳିବ ଆଜ୍ଞା

কল রেকর্ডবি মো পাখে অশ্চিত ভাবে যে অর্থ অহলা মান বিকাশ যে সরকারি অধিকারী আসাধু লোক মানে মিশিকি তাকে হড়প করছেন তাখবা তো আমার কাম মু কুচি আপনার আপ প্রতিনি ফোন করতু বহু চিন্তা নাই ডরা ধমকা তু আমকিবার ধমকরে

ଚାପ ପ୍ରୟୋଗ କରିଦେବେ ସାଧାରଣ ଗରିବ ଲୋକର ସ୍ୱାର୍ଥକର ପ୍ରସଙ୍ଗକୁ ଉଠାଇବାରୁ ଅର୍ଗ ଚୁପ୍ ହେଇଯିବ ବୋଧହୁଏ ଆପଣ ଭୁଲ ଭାବୁଛନ୍ତି ଆପଣ ଭୁଲ ପ୍ରମାଣିତ ହେବେ ଏ ପ୍ରସଙ୍ଗକୁ ଆଉଥରେ ଆମେ ଉଠାଇବୁ ଖୁବ୍ ଶୀଘ୍ର ଉଠାଇବୁ ଆଉ ଆପଣଙ୍କ ଫୋନ୍ର ବି ଖୁଲାସା କରିବୁ ଲକ୍ଷ୍ମୀପୁରରୁ ସୁଧାକର ବାଗ ଅଛନ୍ତି ସୁଧାକର ବାବୁ କୁହନ୍ତୁ

ଯୋଉ ଆଜି କଣ୍ଟେନମେଣ୍ଟ ହେଇଗଲାଣି ତାକୁ ଖଣି ଫନ ନଉଛି ସେଇଟାକୁ ଆମେ ଦୀର୍ଘ ତିନି ବର୍ଷ ବିରୋଧ କରିବା ସତ୍ତ୍ୱେ ସେ ଉପରେ ଫ୍ୟାକ୍ଟ୍ରି ଘୋଷଣା କରିଥିଲେ ଫ୍ୟାକ୍ଟ୍ରି ଗତ ଜାନୁଆରୀ ନଅ ତାରିଖରେ ଘୋଷଣା କରିଥିଲେ କିନ୍ତୁ ସେଇ ଫ୍ୟାକ୍ଟ୍ରି କରିବା ଆଳରେ ଲୋକଙ୍କୁ ଘୋଷଣା କରିଥିଲେ କିନ୍ତୁ ଫ୍ୟାକ୍ଟ୍ରି କରିବା ଆଳକୁ ଫ୍ୟାକ୍ଟ୍ରି ନ କରିକିରି ବର୍ତ୍ତମାନ ସେ ଖଣିକୁ ଦିଗୁଣ ବର୍ଦ୍ଧିତ କରିକିରି କୋଉ ଭଳିଆ ତାଙ୍କୁ ଆଉ ଲୁଣ୍ଟନ କରି

एटाको लोक आमे त खी विरोध गर्नु कि अञ्चल गएर फ्याक्ट्री र आवश्यक आउ फ्याक्ट्री गा रोजगार हौ कि दिन मजुरी अब दिन मजुरी आउँछु बन्छबु बोलिक लोकर गे आशा थाहा सरकारको विरोध गरी अञ्चल र जो निरीह आदिवासी दलित लोक अहिले समा ठकिक भन्नेकि चालिन्छ ଆମର ୟା ଉପରେ କୌଣସି ରାଜନୈତିକ ଦଳ ମଧ୍ୟ ମୁହଁ ଖୋଲି ନଥିଲେ ବର୍ତ୍ତମାନ ଆମ କୋରାପୁଟ ସାଂସଦ ସପ୍ତଗିରି ଉଲ୍ଟା ସାର୍ ମୁହଁ ଖୋଲିଛନ୍ତି ୟା ଉପରେ ମୁଁ ପାର୍ଲାମେଣ୍ଟରେ ଉଠେଇବି କହୁଛନ୍ତି ଆଉ ବିଧାନସଭାରେ ମଧ୍ୟ ଆମେ ଉଠେଇବା ପାଇଁ ଆମର ବର୍ତ୍ତମାନ ପ୍ରେଜେଣ୍ଟ ଏମ୍ଏଲ୍ଏ ସାର୍ ଅଛନ୍ତି କୈଳାଶୀ ଆମର ପ୍ରଭୁଦାନୀ ସାର୍ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ

यापण व विकास कम को आगे नापी आपणी आपण को अच्ल विकास भी आपण पहचवा दरकार आपण को मटी तले प्राचुर्य को बिकी आए धनी हम आप कम पाइबे दिन मजूरी कले घर चलो आपण लोकंर ये स्पृहणीय नुहे आम जाचु ए प्रसंग को उठेला बेले से अंचल को जैक ପ୍ରସଙ୍ଗକୁ ଉଠାଇବା ଗଣମାଧ୍ୟମ ମାନେ କାହିଁକି ଉଠାଉନାହାନ୍ତି ଆମକୁ ବି ଜଣାଅଛି ଯେଉଁମାନେ ବଡ଼ ବ୍ୟବସାୟ କରୁଛନ୍ତି ଖଣି କରୁଛନ୍ତି ସେମାନେ ଭାବୁଛନ୍ତି ବୋଧହୁଏ ଏ ଯେଉଁ ସାମ୍ବାଦିକମାନଙ୍କୁ ହାତରେ ରଖିଲେ ଆଉ ପକେଟରେ ପୂରାଇଲେ ଚ୍ୟାନେଲକୁ କିଛି ବ୍ୟବସ୍ଥା କରିଦେଲେ ଏ ଲୋକମାନଙ୍କର କଥା ନଉଠିଲେ ସେମାନଙ୍କର ପକେଟ୍ ଅଧିକା ଗରମ ହେବ ଆପଣ ନିଶ୍ଚିତ ହୁଅନ୍ତୁ ଲକ୍ଷ୍ମୀପୁରର ଜନସାଧାରଣ ଆମେ अर्गस छोटिया संस्था पारे किंतु आमे लक्ष्मीपुर आदिवासी समस्या को बिना विना रे बिना रे निश्चित भाव रे उठैबु बहुत एमपी गले बहुत एमएलए गले समस्या को समाधान काहीँक डिसाइसिव पदक्षेप सप्तगिरी उलाका बाबू उल्लाका ए प्रसंग को ବିଧାୟକ ଉଠାନ୍ତୁ ଆଉ ଆପଣଙ୍କ ସମସ୍ୟାକୁ ସମାଧାନ କରନ୍ତୁ ଇଏ ଅପେକ୍ଷା ରଖିବୁ କିନ୍ତୁ ଉଠାନ୍ତୁ ବା ନ ଉଠାନ୍ତୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଆପଣଙ୍କ ପ୍ରସଙ୍ଗକୁ ଯେମିତି ଆମେ ବାରମ୍ବାର ଉଠାଇଛୁ ଆଗାମୀ ଦିନରେ ଉଠାଇବୁ ଆପଣଙ୍କ ସ୍ୱାର୍ଥକୁ ହତ୍ୟା କରି ଆଉ କାହାର ପକେଟ୍ ଗରମ ହେବ ଆର ପ୍ରତିବାଦର ସ୍ୱର ନିଶ୍ଚିତ ଭାବରେ ଅର୍ଗଜ୍ ଫୋରମ୍ ଆପଣଙ୍କ ପାଇଁ ସଚେତନ ରହିବ

কিন্তু গোটেই কথা বুজিব যে কোনো হত্যা প্ৰশাসন প্ৰশাসন হিচাপে এইবোৰ জি আজি বহুত বহুত ধন্যবাদ যাওঁ বহুত সুন্দৰ ভাৱে যাৰ্তা যুন্দৰ ভাৱে দেখুচি লজিত কাইহা আমি পৰিৱৰ্তন কৰিব কাম কৰিব লজ্জাৰ প্ৰসংগ নুহে লিৰাদিন ৰ কিন্তু আমাক উদ্যম কৰিব পাৰিব আমাক যেমিতি লজিত হ'ব নপঢ়ো যদি পৰীক্ষু য়ায়ু নাই তাহলে আমার শাসন ব্যবস্থা অ্যাঁকি পরীকৃত হত্যা হয়েছি পরীকৃত খন্ড খন্ড করে কাটিকি বস্তারে বস্তায় পুরাইকি গড়িয়া কূলরে পকাই দিয়ে তার তারপা মা তো কিছু না অভিযোগ করুচন্তি যদি আমি পাখে এত দম নাই ইয়ে ছোটিয়া ঘটনার পর্দাফাশ করা ଆଠୁ ଲଜ୍ଜାଦାୟକ କିଛି ନାହିଁ ଯଦି ଲଜିତ ହେବା ଆମେ ଏଇଥିପାଇଁ ଲଜିତ ହେବା ନିଶ୍ଚିତ ଭାବରେ ଆମର ପୋଲିସ ପ୍ରଶାସନକୁ ଚେତା ପଶିବା ଦରକାର ଓଡ଼ିଶାର ଲୋକ ଆପଣଙ୍କୁ ଯଦି ସମ୍ମାନର ସହିତ ଦେଖିଥାନ୍ତେ ପରିର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥାନ୍ତେ ପରିର ହତ୍ୟାକାରୀକୁ ସୁରକ୍ଷା ଦେବା କାରଣରୁ ଆପଣ ନିନ୍ଦାର ପାତ୍ର ହେଉଛନ୍ତି ଏ କଥା ପ୍ରତ୍ୟୁଷ ଦିବାକର ମହୋଦୟ ଆଉ ମୁଖ୍ୟ ଥିବା ଅଭୟ ବାବୁ ଏ ଓଡ଼ିଆ ଲୋକଙ୍କର ରାଗ କ୍ରୋଧ ଆଉ କୋହ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ ଆମେ ଚେଷ୍ଟା କରୁଛୁ ଆଶା କରିବୁ ଆପଣଙ୍କର ମାନବିକତାକୁ ଆପଣଙ୍କର ସେନ୍ସିଟିଭିଟିକୁ ଇଏ ଟଚ୍ କରିବ ଆଉ ଆପଣ ଆପଣଙ୍କ କାମକୁ ନ୍ୟାୟ ଦେବେ ଆପଣ ପରିକୁ ନ୍ୟାୟ ଦେବେ ନ ଦେବେ ସିଏ ତ ଅଲଗା କଥା ପରି ଆପଣଙ୍କ ଦୟାର ଝିଅ ନୁହେଁ ସେ ଓଡ଼ିଆ ଝିଅ ତାର ଅଧିକାର ନ୍ୟାୟ ପାଇବା ଆଉ ଆପଣ ଆପଣଙ୍କ କର୍ତ୍ତବ୍ୟ ଆଉ ଦାୟିତ୍ୱକୁ ନ୍ୟାୟ ଦେବେ ବା ନ ଦେବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ କିନ୍ତୁ ଆପଣ ଏକଥା ଭାବନ୍ତୁନି ଯେ ଆପଣ ବଡ଼ ଅଫିସର ତେଣୁ ଆପଣଙ୍କୁ ପ୍ରଶ୍ନ କରାଯାଇ ପାରିବ ନାହିଁ ଆମେ ଲୋକଙ୍କର ସ୍ୱର ଭାବରେ ଖୋଲାଖୋଲି ରାଜରେ ଆପଣଙ୍କୁ ଲୋକଙ୍କ ସ୍ୱରର ପ୍ରତିନିଧି ଭାବରେ ସବୁଦିନ ସମାଲୋଚି ସମାଲୋଚନା କରିବୁ ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ କାରଣ ଆପଣ ଲୋକସେବା କରିବାରେ ବିଫଳ ହେଉଛନ୍ତି ପରିର ହତ୍ୟାକାରୀକୁ ଧରିବାରେ ଆପଣ ସାଢ଼େ ଚାରି ମାସ କାହିଁକି ନେଲେ ତାର ଉତ୍ତର ଆପଣଙ୍କୁ ହିଁ ଦେବାକୁ ପଡ଼ିବ ଯାଜପୁରରୁ ମାନସ ବାବୁ ଅଛନ୍ତି ମାନସ ବାବୁ କୁହନ୍ତୁ ନମସ୍କାର ମାନସ ବାବୁ হ্যাঁ স্যার মুখ্যত আমার সহি হত্যা যা মু আলোচনা পরী যারিদে খালি পরী নু ওশার পাখাপাখি প্রতিদিন এভি বিভিন্ন ঘটনা ঘটে ছোটিয়া পরিটা সিনে আজি তা বাপা মা যেহেতু ভুবনেশ্বর আসলে বলে ঘটনাটা অধিক মিডিয়া হাইলাইট হেলা

पुलिस जानू खालीमृत्यु मामला दे, दे की मा, मानस बाबू मानस बाबू गणतंत्र में भिन्न मत रहू से आपत्ति ना कि लोक तो बोका नुहत आपर इत ओडे पंच हजार तीन शह उध शिशु निखोज थव सरकार रिपोर्ट कहूँ ଆପଣ ଆପଣଙ୍କ ଅଞ୍ଚଳରେ ଯଦି ଏଇଭଳିଆ ଶିଶୁ ନିଖୋଜ ଅଛନ୍ତି ତାର ଖବର ଆମକୁ ଦିଅନ୍ତୁ ଆମେ ଏକ ପ୍ରକ୍ରିୟାରେ ଅଛୁ ଏଇଭଳିଆ ପରିବାରକୁ ଖୋଜି ବାହାର କରିବା ପାଇଁ ଆମ ମନରେ ସନ୍ଦେହ ଅଛି ଏଇ ଯେଉଁ ଛୋଟ ପିଲାମାନେ ଚୋରି ହେଉଛନ୍ତି ଇଏ ଚୋରି ପଛରେ ଅଙ୍ଗ ତସ୍କରି ନାହିଁ ତ କିଡ଼ନୀ ଚୋରି ଆଖି ଚୋରି ଲିଭର୍ ଚୋରି ଆର କ୍ରୁର ଷଡ଼ଯନ୍ତ୍ର ନାହିଁ ତ ଯଦି ପରିର ବାପା ମାଆ ଖୋଲାଖୋଲି ଭାବରେ ବାବୁଲି ନାୟକ ନାଁରେ ଅଭିଯୋଗ ଆଣୁଛନ୍ତି ଇଏ ଆମ ପିଲାର ଅଙ୍ଗ ଚୋରି କରିବା ପାଇଁ ନେଇଛି ନେଇଛି ନ ନେଇଛି ସେଇଟା ପର କଥା କିନ୍ତୁ ଯେଉଁ ପିଲା ମରିଛି ତା ବାପା ମାଆ କହୁଛନ୍ତି ବାବୁଲି ନାୟକ ଆମ ପିଲାକୁ ନେଇଛି ଅଙ୍ଗ ଚୋରି କରିବା ପାଇଁ ନେଇଛି आउ ये पिला को सुरक्षा दौरान ती मंत्री अरुण साहू ये कथा पड़ी रहा सौदामिनी मैडम बड़ बड़ पार्टी रे चित्कार करी कहूँ चंती पुलिस रा कब्जा भितरे रही की कहूँ चंती आत्मा देला बड़े कहूँ निश्चित भाव रे ये प्रसंग पड़ी तो टीप द आइसबर्ग जत्ता बड़े बड़ा विराट बर्फ़ों खंडटा पानी रे भासु है तार अग खाली टिके देखा थाए टीप ऑफ द आइसबर्ग ता ते विराट कथा थाए बोध हुए आमरो जो हजार पिला निखो ता माने आमर जो पंच हज़ार तीन शादा निखोज अच्छा मैंने आम राज्य छह हजार केते पंचायत अछंती ये हजार के ते पंचायत भितर पंच हज़ार पंचायत रु पिला चोरी होती आ पछरे राकेट अच्छी की ইয়ে রাকেট্র পর্দাফাশ পরী মাধ্যমে পে নিশ্চিত ভাবে আমি তো ইনভেস্টিগেটিং এজেন্সি নুহে আমি যেতবে পরিপ্রসঙ্গ বড় করে উঠাইলু এমি অনেক কেস আমখকু আসলি যে বাপা মা মানে দুঃখরে কান্দরে অ্যা হজি বারম্বার থানা কু যাচ্ছি থানা শুণুনি मान्यवर सुप्रीम सुप्रिमकोर्ट अर्डर दिन्छ या प्रायरिटी निय पि बाहर बाहार गरी अंग तस्कर मते शक्तिशा आम ओडिया छुआ छुवा चोरी जे किडनी आखिर व्यापार गरेर अभियोग त आसु आम पोलिसे पा खोजिपार ये निश्चित भावना चिन्तार विषय जो तदंत एसआइटी बसि तदि जि मूलु पहचो ମୋତେ ଲାଗୁଛି ଆ ପଛରେ ଅଙ୍ଗ ତସ୍କରି ଅଛି ନା ନାହିଁ ତାକୁ ତ ସ୍ପଷ୍ଟ କରୁ ଯଦି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର ହାଉସ୍ ଭିତରେ କହିବେ ସେ ପିଲା କେମିତି ମଲା ଆଉ ଜଣାପଡ଼ିବ ନାହିଁ କାରଣ ତା ବଡ଼ିଟା ଏମିତି ନଷ୍ଟ ହୋଇଯାଇଥିଲା ତାମାନେ ତା ବଡ଼ିଟାକୁ ନଷ୍ଟ କରିଦେବା ପାଇଁ ଷଡ଼ଯନ୍ତ୍ର କିଏ କରିଥିଲା ତାକୁ ତ ବାହାର କରିଦେଇପାରିବ ସେଠୁ ତ ସର୍କମଷ୍ଟାନ୍ସିଆଲ୍ ଏଭିଡେନ୍ସ ମିଳିପାରିବ କିନ୍ତୁ আমার পুলিশ্র তদন্ত ব্যবস্থা কো এত নিকমা তা হাড় তো মিলা তা হাড় ডিএনএ টেস্ট করে জাঁিল যে পরিকার ছুয়া তার হাড় ডিকম্পোজ করা কুযি কেমিকা ব্যবহার করা যাই সে কেউ কেমিকাল ব্যবহার করা যাই সে কেউ রাস্তা দায় কেমিটি আসছিল সে কট দিয়ে যাই কো পুলিশ তদন্ত করি বাহার করে পার না নিশ্চিত ভাবে ইয়ে चिन्तार विषय निश्चित भावना आप प्रसंग उठैले आमे निश्चित भावर आदर प्रभावित ए प्रसंग को आमे बडक उठैबु पाँच हजार पिला परी टीप अफ द आइसबर्ग प्रतिनिधि अपूर्व बाबू अहिले जो मैले सामाजिक गणमाम विभिन्न फोरम सहित जोड़ी से आमसहित जोडिन्छ से, से विषय अपूर्व आमु सूचना दे अपूर्व आम दर्शक मत रि फेसबुक माध्यमले भिडियो कन्फरेन्सिङ माध्यम अहिले तार सूचना दिनु নিশ্চিন্ত স্যার সুক্ত যে না আপনার দেখুন যে সময় যেতিকি বড়ুচি লোকর বিশ্বসনীয়তা আমরা সেতকি বড়ুচি লোকর ভরসা আমরা সেতি বড়ুক বালেশ্বর ঠু বাসুদেবপুর পুরী তাস যদি আপনার দেখবে যে জগৎসিংহপুর সবুড় লোক আসছেন আমার সহ যোড়ি হয়েছেন এবং সে প্রশ্ন রয়েছে আমি এবং সমস্তে নিজের যে ভাল পাই আছে প্রতি ব্যক্ত করুমান কিছু লোক তো কেছেন আমি অর্গজ কহত ভাল পাওয়া এবং আশা যে আগামী দিনে অর্গস লোক স্বর হব আত্রুতি দেব যে আমি বর্তমান স্বর আছু আগুক আপনারই স্বর রয়েব গোটে সাধারণ জনতার আপনার যেভাবে কিছু সময় তো কৌতে যে ধাড়ির শেষের অনেক সে অর্গস সবাই আগে ঠিয়া হব তে কিছু জন কমপ্লেন করছেন যেতবে সাটেলাইট চ্যানেল আমি করা সেত প্রতিনিধি কমিটি তাখানে পঁচবে এবার কিছু প্রতিনিধি ফোন করে কল করে সে কহিলেন প্রতিনিধি পঁচু না আমি মধ্যে প্রত্রুতি দেবা যে প্রত্যেক সমস্যাপ্রাই আমার প্রতিনিধি সেখানে পঁচবে তো সহ কিছু লোক এম লিখি যে যেহেতু অর্গস বর্তমান ওড়শার সমস্ত জনতাকু বা যে সমস্যা যেতে চ্যানেল অনেক সমস্ত মধ্যে অর্গজ প্রথমে শুণুছি এবং প্রথমে সেখানে পৌঁছুছে সেপরে দুর্গা মাধা পড়া মধ্যে লিখেছেন যে আপনার নিশ্চিন্ত টিভি আসতো আপনার মতামত ধন্যবাদ গোপাল পাঠী লিখেছেন তা প্রতিক্রিয়া রেখেছেন যে ওশেখার অঙ্গ বিক্রি করে রাকেট কু ওষা সরকার ধরবার বিফল উদাহরণ হচ্ছে পরিঘটনা যাকে আপনার কোথায় যে কেউভাবে ভাবে গোটে ব্যবস্থা বারম্বার চেষ্টা করু সতকু লুচাই দেওয়া লক্ষ্মীধর দলই অশোক দাস সঞ্জয় সাউ সুশান্ত গুরু সম্ভেশ্বর বিশ্বাল সহ দুর্গামাধ পরিড়া রিতু জ্যোস্সনা হরপ্রসন্ন দাস এবং এম আমাদের সব ফেসবুক যোড়ি হয়েছেন এইভাবে অনেক দর্শক যে দীর্ঘ এক ঘণ্টা ধর আমপ্তাহিক কার্যক্রম নিশ্চিতভাবে দেখুমান এবং সে মতামত দে মাধ্যমে অনেক লোক আমাদের যোড়ি হয়েছেন যেমি মহাদেব সাউ যোড়ি হয়েছেন প্রচণ্ড ভাই যোডি হয়েছেন সরোজ প্রসন্ন আচার্য পঙ্ক কুমার

ଏବଂ ସମୟ ଯେତିକି ବଢ଼ୁଛି ଆମ ଉପରେ ସେମାନଙ୍କର ବିଶ୍ୱାସ ମଧ୍ୟ ବଢ଼ୁଛି ଅପୂର୍ବ ବାବୁ ଲୋକଙ୍କ ବିଶ୍ୱାସକୁ ପ୍ରାପ୍ତ କରିବା ପାଇଁ ତ ସମସ୍ତେ ଚାହାନ୍ତି କିନ୍ତୁ ସମୟ ହେଲା ସବୁଠୁ ବଡ଼ ପ୍ରତିବନ୍ଧକ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ପ୍ରିୟ ଦର୍ଶକ ବନ୍ଧୁ ଆପଣ ଆମ ସହିତ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯୋଡ଼ି ହୋଇକି ଆପଣଙ୍କର ମତାମତ ଦେଉଛନ୍ତି ସେଥିପାଇଁ ମୁଁ ସମ୍ପାଦକ ହିସାବରେ ଧନ୍ୟବାଦ ଦେଉଛି ଦର୍ଶକ ବନ୍ଧୁ ଆମେ ଗଣମାଧ୍ୟମ ଦୌଡ଼ରେ ଆଉ ଗୋଟିଏ ଗଣମାଧ୍ୟମ ନୁହଁ ଆମେ ଓଡ଼ିଶା ଲୋକଙ୍କର ସ୍ୱର ହେବା ପାଇଁ ଆମେ କଟିବଦ୍ଧ ମୁଁ ବ୍ୟକ୍ତିଗତ ଭାବରେ ଦୀର୍ଘ ଦିନ ଧରି ଅଢ଼େଇ ଦଶନ୍ଧି ଧରି ସାମ୍ବାଦିକତା କରୁଛି ସାମ୍ବାଦିକତାର ଗୋଟିଏ ଇଚ୍ଛା ସାଧାରଣ ଲୋକର ସମସ୍ୟାକୁ ଆମେ ଯେତେ ଜୋରଦାର ଉପାୟରେ ଉଠାଇ ପାରିବୁ ଆର୍ ଫଳ କ'ଣ ହେବ କ'ଣ ନହେବ ତା ଉପରେ ତ ଆମର କଣ୍ଟ୍ରୋଲ ନାହିଁ କିନ୍ତୁ ଲୋକଙ୍କ ସମସ୍ୟା ଉଠଉ ଉଠଉ ଲୋକଙ୍କର ସ୍ୱର ହେବାକୁ ଚେଷ୍ଟା କରୁ କରୁ କେବଳ ଆମେ ଆପଣଙ୍କଠୁ ଆଇସୋଲେଟ୍ ହେଇକି ରହିପାରିବୁ ନାହିଁ ଆପଣଙ୍କୁ ଆମ ସହିତ ଯୋଡ଼ି ହେବା ପାଇଁ ପଡ଼ିବ ଆପଣ ଆମକୁ ଯେଉଁ କହୁଛନ୍ତି ଯେ ଆପଣଙ୍କ ପ୍ରତିନିଧିକୁ ଫୋନ୍ କଲୁ ସେ ପହଞ୍ଚିଲେନି ଦର୍ଶକ ବନ୍ଧୁ ଏବେ ଟେକ୍ନୋଲୋଜି ସବୁଠୁ ବଡ଼ ଶକ୍ତି ଯଦି ଟେକ୍ନୋଲୋଜି ଆଜି ଦିନରେ ଧନୀ ଗରିବର ପ୍ରଭେଦକୁ ଶେଷ କରିଛି କାରଣ ଆପଣଙ୍କ ମୋବାଇଲ ଫୋନ୍ ଆପଣଙ୍କ ଅସ୍ତ୍ର ସାଜିଛି ଦର୍ଶକ ବନ୍ଧୁ ଆପଣମାନେ ଆମର ଆପ୍ ଅର୍ଗସ୍ ନ୍ୟୁଜ୍କୁ ଡାଉନଲୋଡ଼୍ କରନ୍ତୁ ସେଥିରେ ଆପଣ ଯାହା ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ସ୍ଥାନକୁ ଆସିକି ଆମେ ଚବିଶ ଘଣ୍ଟା ଜଗିକି ଅଛୁ ଆପଣ କ'ଣ ଲେଖିଲେ ଆପଣ ଯାହା ଲେଖିବେ ତାକୁ ଆମେ ପଢ଼ିବୁ ବୁଝିବୁ ଆମର ଯେଉଁ ପ୍ରତିନିଧିର ତା ସହିତ ସଂଶ୍ଳିଷ୍ଟ ଅଛି ତାକୁ ଖବର ଦେବୁ ଆପଣମାନେ ମଧ୍ୟ ସେଥିରେ ଆପଣଙ୍କ ଅଞ୍ଚଳର ଭିଡ଼ିଓ ବନେଇକି ଆମକୁ ଦେଇପାରିବେ ଆପଣ ଆଉ ଆମ ଭିତରେ ଯେଉଁ ଫରକ ଆଜି ଆଉ ଫୋନ୍ ବା ଆଉ କେଉଁ ମିଡ଼ିଅମ୍ ନୁହେଁ ସିଧା ସିଧା ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ି ହୋଇପାରିବା ଦର୍ଶକ ବନ୍ଧୁ ଆମର ସମୟ ତ ଶେଷ ହେଇଛି ମୋତେ ବିଦାୟ ନେବା ପାଇଁ ପଡ଼ିବ କିନ୍ତୁ ସପ୍ତାହରେ ଘଣ୍ଟାଟାଏ ଅର୍ଗସ ଆପଣଙ୍କ ସାଙ୍ଗରେ ନୁହେଁ ଆପଣଙ୍କ ସାଙ୍ଗରେ ଅର୍ଗସ ବର୍ଷରେ ତିନିଶହ ପଞ୍ଚଷଠି ଦିନ ଆଉ ଦିନରେ ଚବିଶ ଘଣ୍ଟା ଆମେ ପ୍ରତିଦିନ ଚବିଶ ଘଣ୍ଟା ବର୍ଷକୁ ତିନିଶହ ପଞ୍ଚଷଠି ଦିନ ବସିଛୁ ଆମର ସାଙ୍ଗରେ କାମ କରୁଥିବା ବନ୍ଧୁମାନେ ବସିଛନ୍ତି ଆପଣଙ୍କ ପ୍ରସଙ୍ଗ କେଉଁଠି କ'ଣ ହେଉଛି ମୁଁ ଚବିଶ ଘଣ୍ଟା କହୁଛି ଖାଲି ଶବ୍ଦରେ କହୁନି ଏ ସତରେ ଚବିଶ ଘଣ୍ଟା ଆମକୁ ଦିନର ଚବିଶ ଘଣ୍ଟାକୁ ଆପଣ ଷାଠିଏ ମିନିଟ୍ରେ ଗୁଣି ଦିଅନ୍ତୁ ପ୍ରତି ମିନିଟ୍ରେ କ'ଣ ଓଡ଼ିଶାରେ ହେଉଛି कोही अन्याय हौ चाहिँ केही भल हौ कि खराब हौ चाहिँ सारा राति उजागर रही कि कथा को नजर रहिचु दर्शक बंधु घंटाटे त म आसबि कन् चबि घन्टा सप्ताहे सात दिन अर्गस आपणको सागर अनि अर्गस र प्रतिनिधि भावे मु आपण्डर आम सहित ए को टेक्नोलोजी माध्यम प्रति मिनटे जोडिएको चाहन्छ कि आज त কাৰ্যক্ৰম কোন শেষ কৰিব পাৰিব মতে বিদায় নেবু পাৰিব আপোনাৰ মোৰ সৈতে যোড়িহে আলোচনা কলে সিপাই মু আপোনালোক অশেষ অশেষ ধন্যবাদ দোঁ আগামী সপ্তাহৰে আমি বি আৰি প্ৰতিবতা সৈতে আপোনাৰ কাম কৰো এই প্ৰত্ৰতিশ্ৰুতিসহ মই বিদায় নেওি নমস্কাৰ